ମହୁମାଛି ଆକ୍ରମଣରେ 7 ଜଣ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏମିତି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅନ୍ତର୍ଗତ ଲାଞ୍ଜି ପଞ୍ଚାୟତରେ। ଏଠାକାର ଅଧିକାଂଶ ଲୋକ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ସେମାନେ ଜଙ୍ଗଲ ଉପରେ ନିର୍ଭରଶୀଳ। ଗତ ଗୁରୁବାର ଅପରାହ୍ନରେ ଗାଁର 10 ଜଣ ଲୋକ କାଠ ହାଣିବାକୁ ଯାଇଥିବା ସମୟରେ ହଠାତ୍ ମହୁମାଛି ସଂସର୍ପରେ ଆସିଯାଇଥିଲେ, ଯାହାଫଳରେ ମହୁମାଛିମାନେ ଏକାସାଙ୍ଗରେ ଆକ୍ରମଣ କରିଥିଲେ। ଏଥିରେ 4 ଜଣ ଗୁରୁତର ମଧ୍ୟ ହୋଇଥିଲେ। 2 ଜଣ ଯୁବକ ଗୁରୁତର ଅବସ୍ଥାରେ ଡାକ୍ତରଖାନା ଯାଇଥିଲେ ହିଁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।